जय जगन्नाथ। समस्त ओडिशा वासिंकु आउ विश्वर कोण अनुकोण रे थिबा ओडिया भाई ओ भौणी मानंकु मोर रज पर्वर अनेक अनेक शुभेच्छा ओ शुभकामना। जय जगन्नाथ। ରଜ ମହୋତ୍ସବରେ ମୁଁ ବହୁତ ଆନନ୍ଦିତ ଆଉ ସମସ୍ତଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗୁଛି। ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶେଷ ରଜ ଆମେ ମିଶିକି ସେଲିବ୍ରେଟ କରୁଛୁ ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ହାପି ରଜା। ଜୟ ଜଗନ୍ନାଥ।